ମୁଁ ନବୀନ ନିବାସରେ ଆମେ ବାପା ମା ଯିଏ ଆତ୍ମହତ୍ୟା କରିବୁ ସେଥିପାଇଁ ମାନନଗର ମୁଖ୍ୟମନ୍ତ୍ରୀ ଦାୟୀ। ଦେଖନ୍ତୁ ଆଜି 12 ମାସ ହେଇଗଲା ମୋ ପୁଅକୁ ଏମାନେ ହତ୍ୟା କରିଛନ୍ତି। ମୁଁ ଏଫଆଇଆର ଦେଇଛି ବିଦ୍ୟାଭାରତୀ ମନ୍ମଥ କୁଣ୍ଡୁ ଆଉ ସଂଗ୍ରାମ କେଶରୀ ବେହେରା। ମୁଁ 7 ଦିନ ଭିତରେ ଟାଇମ ଦେଉଛି ସମିତିକୁ ମୁଁ ଜଣେଇଛି ଯଦି 7 ଦିନ ଭିତରେ ଇଏ ସରକାର ତାଙ୍କ ଏ 3 ଜଣଙ୍କୁ ଆରେଷ୍ଟ ନ କରେ 8 ତାରିଖ ଦିନ ମୁଁ ନବୀନ ନିବାସରେ ଆମେ ବାପା ମା ଯିଏ ଆତ୍ମହତ୍ୟା କରିବୁ ସେଥିପାଇଁ ମାନନଗର ମୁଖ୍ୟମନ୍ତ୍ରୀ ଦାୟୀ। ଇଏ ଗୋଟେ ବାପାର କ୍ଷୋଭ, ଗୋଟେ ବାପା ମା ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ଆଉ ତା ପୁଅ ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ସେ କହୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଯେଉଁମାନେ ଅଭିଯୁକ୍ତ ସେମାନେ ତଦନ୍ତ ପରିସରକୁ ଆସିଛନ୍ତି, କେବଳ ଜେରା କରିକି ଛାଡ଼ି ଦିଆଯାଇଛି, କାହିଁକି ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି, ଏ କଥା ମଉସା ପ୍ରଶ୍ନ ଉଠାଉଛନ୍ତି। ମଉସା, ସେଦିନ DFO ପୁରା ଆଡମିସନ୍ ଠୁ ଆରମ୍ଭ କରିକି ପୁରା ରେଫର ହେଲା ପର୍ଯ୍ୟନ୍ତ ସେଇଠି ଉପସ୍ଥିତ ଥିଲେ, ଡାଇଂ ଡିକ୍ଲାରେସନ୍ ଯେତେବେଳେ ହେଲା ସେତେବେଳେ ବି ସେ ଉପସ୍ଥିତ ହେଲେ, ଏକଥା ଆଇଓ ବି କହୁଛନ୍ତି ଯେ ତଦନ୍ତକାରୀ ଅଫିସର, କିନ୍ତୁ କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି? ଆଉ ଏଠି ଆପଣଙ୍କର ସନ୍ଦେହ ଜଙ୍ଗଲ ମନ୍ତ୍ରୀ ଶୁଣନ୍ତୁ, ଆଉ ଯେଉଁ ବିବେକାନନ୍ଦ ସ୍ୱାମୀ ସେଇ ଏକ ନମ୍ବର ହାରମ୍ବାଟା, ତାର ସହ ପୁଅ ଥିବା ଦରକାର। ସେ ଘର ତାବିକାଠି କ'ଣ ପାଇଁ ପକେଇଲାନି, ତା ଅଫିସ କ'ଣ ପାଇଁ ସେଇ କହିଲାନି, ସେଠି ତହସିଲ ବିଡ଼ିଓ କଲେକ୍ଟର କ'ଣ ପାଇଁ ଆସିଥିଲେ, ସେ DFOଙ୍କ ରଣଶାଳା ସେଠି ହେଉଛି ବିଦ୍ୟାଭାରତୀ, DFO କଲେକ୍ଟର ଆଉ ସେ ତହସିଲଦାର, ସେ IAS ମମତା ପଣ୍ଡା, ଇଏ ସବୁ ରଣଶାଳା ଅଛନ୍ତି। ଏମାନଙ୍କୁ DNA ଟେଷ୍ଟ କରାଯାଉ, DFO ବିଦ୍ୟାଭାରତୀର କ'ଣ ପାଇଁ ଆଜି ପର୍ଯ୍ୟନ୍ତ DNA ଟେଷ୍ଟ କରୁନାହାନ୍ତି? ସେ ଜଙ୍ଗଲ ମନ୍ତ୍ରୀ ନାଁ ମୁଁ ନେଇଛି, ଆଜି ମାସ ହେଲାଣି ସେ କ'ଣ ତାକୁ ଚାକିରି ଘୋଇଲି, ତାର କ'ଣ କ୍ଷମତା ନାହିଁ? ଇଏ ଜଣେ OS ଅଫିସର ଥିଲା, ତାଙ୍କ ବିଭାଗରେ ଚାକିରି କରିଥିଲା, ତାଙ୍କ DFO ତାକୁ ଯେଉଁ ପଡ଼ିଯାଉଛି, ଏ କେବେ ଆତ୍ମହତ୍ୟା କି ପଡ଼ିଯାଇନି, ଏମାନେ ତାକୁ ମାରିଛନ୍ତି। ସେଇ ମନ୍ତ୍ରୀର ହାତ ଅଛି, DFOର ହାତ ଅଛି, ଯଦି ଜଣକୁ ସେମାନେ ମେଡିକାଲରେ ଟ୍ରିଟମେଣ୍ଟ ନ କରିକି 95 ଭାଗ ପଡ଼ିଯାଇଛି, ତା ମୃତକାଳୀନ ଜବାନବନ୍ଦୀ ନେବେ, ତା ଜୀବ କଟା ହେଇଛି, ତା ଅନ୍ଧକୋଷ କଟା ହେଇଛି, ତାଙ୍କୁ ଅଧିକାରୀ କିଏ ଦେବେ ଆଜି ଜବାନବନ୍ଦୀ ନେବା ପାଇଁ? ସେ ମରିହେବ ବୋଲି ଜାଣିଲେ କେମିତି? ସେଠି ଯେଉଁ DFO ଅଫିସରେ ଦେବେ ଜବାନବନ୍ଦୀ ଦେଇକି ତାଙ୍କୁ ଦିଲ୍ଲୀ ପଠାଇ ଦେବେନି, କ'ଣ ମୂଷା? ଆପଣ ଆସିଥିଲେ ଏଠି, PCCMକୁ ଭେଟିଲେ, ଆପଣ ଏକଥା କହିଲେ ଯେ DFOଙ୍କ ବଦଳି କରାଯାଉ, DFO ଯଦି ସେଠି ରହିବେ ତାହେଲେ ନିରପେକ୍ଷ ତଦନ୍ତ ହେବନି, କିନ୍ତୁ DFOଙ୍କୁ ବଦଳି କରାଗଲା ନାହିଁ। ଇଏ ବିକ୍ରମ କେଶରୀ ଆରୁଖଙ୍କ ଇସାରାରେ ଏସବୁ ହେଲା ଯେ DFOଙ୍କୁ ସେଇଠି ରଖିବା, ସେ ସବୁ ପ୍ରମାଣ ନଷ୍ଟ କରିଦେବେ। ସେକ୍ରେଟାରୀକୁ ବଦଳି କରିଦେଲେ, ତା ମୋବାଇଲ ସ୍ୱିଚ୍ କରାଯାଉ, ସେ ମନ୍ତ୍ରୀର ମୋବାଇଲ DFOଙ୍କ ମୋବାଇଲ ସ୍ୱିଚ୍ କଲେ ସବୁ ତଥ୍ୟ ଜାଣିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛି, ତମେ ଓଡ଼ିଶା ସରକାର ଅଯୋଗ୍ୟ, ପାରିବନି, ତମର ପୋଲିସ କ୍ରାଇମବ୍ରାଞ୍ଚ ୟାଙ୍କ ଦ୍ୱାରା ଭରସା ନାହିଁ, CBI ଇନକ୍ୱାରୀ ଦେଲେ ସତ୍ୟାସତ୍ୟ ବାହାରିବ। ମୂଷା, ଯେଉଁ କଥା PSଙ୍କର ବଦଳି କରାଗଲା, ଏବଂ ବଡ଼ କଥା ହେଉଛି ଆପଣ ବାରମ୍ବାର କହିଲେ ଯେ DFOଙ୍କୁ ସେଠୁ ବଦଳି କରାଯାଉ, ଆପଣ ଯେଉଁ ଚାବି କଥା କୁହାଯାଉଛି ସେ ଘରର ଚାବି ବି DFOଙ୍କୁ ଦେଇ ଦିଆଗଲା, ଏବଂ DFO ସେଠି ପୁରା ରହିଲେ, ରେଫରେନ୍ସ MKCGକୁ କାଟିକି କଟକ ବଡ଼ ମେଡ଼ିକାଲ କରିଦିଆଗଲା, ଏବଂ 450 କିଲୋମିଟର କଟକ ଅଣାଗଲା, କିନ୍ତୁ ଭାଇଜାଗକୁ ନିଆଗଲା ନାହିଁ, ବିଶାଖାପାଟଣାକୁ ନିଆଗଲା ନାହିଁ, ଇଏ ସବୁ ମିଳିମିଶି ଏ କାଣ୍ଡ ଘଟାଇଛନ୍ତି। ନିଶ୍ଚିତ ଏମାନେ ସବୁ ବିଦ୍ୟାଭାରତୀ, ସେ ଯେଉଁ ମନ୍ମଥ କୁଣ୍ଡୁ, ଏ ସଂଗ୍ରାମ କେଶରୀ ବେହେରା, ଇଏ 3 ଜଣ ମୋ ପୁଅକୁ ମାରି ଦେଇଛନ୍ତି। ମୁଁ ହତ୍ୟା 302 ଦଫା ଆଉ 120 ଦଫା ମାନେ କ'ଣ? ପୋଲିସ କ'ଣ ପାଇଁ ସେ ଘର ସ୍ୱିଚ୍ କଲାନି? ମାଜିଷ୍ଟ୍ରେଟ ତ ସେ ଘର ସ୍ୱିଚ୍ରେ ଆସିଲେନି, ସେଠି ଜବାନବନ୍ଦୀ ତାଙ୍କୁ କିଏ ଡାକିଥିଲା, ତାଙ୍କୁ କିଏ ଅଧିକାର ଦେଲା? ସେ କଲେକ୍ଟର ଗୋଟେ IAS ଅଫିସର, ତାର ମାନବିକତା, ତା ଯଦି ପୁଅ ମରିଯାଇଥାନ୍ତା ସେ କ'ଣ କରିଥାନ୍ତା? ତାକୁ ମେଡ଼ିକାଲକୁ ନେଇଥାନ୍ତା ନା ମୃତ୍ୟୁକାଳୀନ ଜବାନବନ୍ଦୀ ନେଇଥାନ୍ତା? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି, ତା ଭାଇ ଯୋଉ ପଟନାୟକ ଅଛି ଦିଲ୍ଲୀର, ତା ବଡ଼ ଭାଇ, ସେ ଯଦି କାଲି ମରିଯାଏ, ଇଏ ମୁଖ୍ୟମନ୍ତ୍ରୀ କ'ଣ ତାର ଜବାନବନ୍ଦୀ ନେବ ନା ତାକୁ ଟ୍ରିଟମେଣ୍ଟ କରିବ? ମୂଷା, ଆପଣଙ୍କର ଜିଲ୍ଲାପାଳଙ୍କ ଉପରେ ବି ସନ୍ଦେହ ହେଉଛି? ନିଶ୍ଚିତ ଆମେ ତାକୁ ଏଇଟା CBI ଇନକ୍ୱାରୀ ଦେଉ, ନହେଲେ ଯଦି ଆମକୁ ହାଇକୋର୍ଟ ପାଇଁ ପରମିଶନ ଦିଆଯାଉ, ହାଇକୋର୍ଟ ଏ ସମସ୍ତଙ୍କୁ, ଯେ ଅପାର ସେ SP, ସେ DFO, ସେ ମମତା ରାଣୀ ପଣ୍ଡା, ସେ ଡାକ୍ତର, ସେ ତହସିଲଦାର, ଆମକୁ ସମସ୍ତଙ୍କୁ କାଠଗଡ଼ା ଉଠାଣି।